ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପଦ୍ମନାଡ଼ର ଉପକାରିତା ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ପଦ୍ମନାଡ଼ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ପଦ୍ମନାଡ଼ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ପଦ୍ମନାଡ଼ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ପଦ୍ମନାଡ଼ ଆମକୁ କିପରି ଉପକାର କରିଥାଏ। ପଦ୍ମନାଡ଼ରେ ଡାଇଟେରୀ ଫାଇବର, ଭିଟାମିନ୍ ସି, କପର, ଆଇରନ୍, ଲୋ ଫ୍ୟାଟ୍, ଭିଟାମିନ୍ ବି କମ୍ପ୍ଲେକ୍ସ, ପ୍ରୋଟିନ୍, ପୋଟାସିୟମ, ସୋଡ଼ିୟମ୍ ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ପଦ୍ମନାଡ଼ରେ ଭିଟାମିନ୍ ସି ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ପଦ୍ମନାଡ଼ ଆମକୁ କିପରି ଉପକାର କରିଥାଏ। ପଦ୍ମନାଡ଼ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମ କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ପଦ୍ମନାଡ଼ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଏବଂ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ମଧ୍ୟ ଦେଇଥାଏ। ଯଦି ଆପଣଙ୍କର ଅଧିକା ଝାଳ ବାହାରୁଛି ତାହେଲେ ପଦ୍ମନାଡ଼ ଖାଆନ୍ତୁ। ପଦ୍ମନାଡ଼ ଖାଇଲେ ଅଧିକ ଯଦି ଝାଳ ବାହାରୁଥିବ ତାହେଲେ ସିଏ ଭଲ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଜ୍ୱର ହୋଇଛି ତାହେଲେ ସିଏ ଭଲ ହୋଇଥାଏ। ଆପଣଙ୍କର ଯଦି ନାକରୁ ଅଧିକା ବ୍ଲିଡ଼ିଂ ହେଉଛି ତାହେଲେ ସିଏ ଭଲ ହୋଇଥାଏ। ଏବଂ ଆପଣଙ୍କର ପରିସ୍ରାରେ ଯଦି ରକ୍ତ ପଡ଼ୁଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ପଦ୍ମନାଡ଼ ଖାଇଲେ କିମ୍ବା ପଦ୍ମନାଡ଼କୁ ଜୁସ୍ କରି ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଫଙ୍ଗାଲ ଇନଫେକ୍ସନ, ଆପଣଙ୍କର ଯଦି କୁଣ୍ଡିଆ ହୋଇଛି ତାହେଲେ ସିଏ ଭଲ ହୋଇଥାଏ, ସ୍ମଲ୍ ପକ୍ସ, ଲେପ୍ରୋସି, ଭୋମିଟିଂ ମାନେ ଆପଣଙ୍କର ଯଦି ଅଧିକା ବାନ୍ତି ହେଉଛି ତାହେଲେ ସିଏ ଭଲ ହୋଇଥାଏ, ଡାଇରିଆ ଭଲ ହୋଇଥାଏ, ଥଣ୍ଡା, କାଶ, କଫ ସବୁ ଭଲ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଡିସେଣ୍ଟ୍ରି ହେଉଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ପଦ୍ମନାଡ଼ ଖାଇଲେ ମହିଳା ଏବଂ ପୁରୁଷମାନଙ୍କ ଯୌନ ଶକ୍ତି ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ଯେହେତୁ ପଦ୍ମନାଡ଼ରେ ଅଳ୍ପ ମାତ୍ରାରେ କିମ୍ବା କୋଲେଷ୍ଟ୍ରଲ୍ ନାହିଁ, ସେଥିପାଇଁ ସିଏ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେବଲ୍ କମାଇବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ହାଇ ବିପି ଅଛି ତାହେଲେ ପଦ୍ମନାଡ଼ ନିଶ୍ଚିତ ଖାଆନ୍ତୁ, ହେଲେ ଆପଣଙ୍କ ହାଇ ବିପି କଣ୍ଟ୍ରୋଲ୍ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଆନିମିଆ ଅଛି ତାହେଲେ ଆନିମିଆ ଯୋଗ ଭଲ ମଧ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ବ୍ଲଡ଼ ସର୍କୁଲେସନ୍ ଠିକ୍ ହେଉନି ତାହେଲେ ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ। ଆମକୁ ଇନ୍ଷ୍ଟାଣ୍ଟ ଏନର୍ଜି ମିଳିଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ। ତା ସହିତ ପଦ୍ମନାଡ଼ ଖାଇଲେ ଆମର ବ୍ଲଡ଼ ଫ୍ଲୋ ଭଲ ହୋଇଥାଏ ଏବଂ ଆମ ଶରୀରରେ ରେଡ଼ ବ୍ଲଡ଼ ସେଲ୍ ପ୍ରଡକ୍ସନ୍ ବହୁତ ହୋଇଥାଏ। ତା ସହିତ ପଦ୍ମନାଡ଼ ଖାଇଲେ ଆମ ହାର୍ଟ ବହୁତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର କନ୍ଷ୍ଟିପେସନ୍, ହେମୋରଏଡ଼, ହାର୍ଟ ଡିଜିଜ୍, କ୍ୟାନ୍ସର ପରି ରୋଗ ସବୁ ଭଲ ହୋଇଥାଏ। ତା ସହିତ ପଦ୍ମନାଡ଼ ଖାଇଲେ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ଅର୍ଗାନ୍ସ ଅଛି ସିଏ ଭଲ ଫଙ୍କସନିଂ କରିଥାଏ ଏବଂ ସୁସ୍ଥ ରହିଥାଏ। ତା ସହିତ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ପଦ୍ମନାଡ଼ ଖାଇଲେ ଆମର ବ୍ରେନ୍ ଡେଭଲପମେଣ୍ଟ ଭଲ ହୋଇଥାଏ ଏବଂ ବ୍ରେନ୍ ଫଙ୍କସନିଂ ଭଲ ହୋଇଥାଏ। ତା ସହିତ ଷ୍ଟ୍ରେସ୍ ଲେବଲ୍ ଯଦି ଅଧିକା ଅଛି ତାହେଲେ ଷ୍ଟ୍ରେସ୍ ଲେବଲ୍ କମିବାରେ ସାହାଯ୍ୟ ମଧ୍ୟ ହୋଇଥାଏ। ଆପଣଙ୍କର ଯଦି ଅଧିକା ମୁଣ୍ଡ ବିନ୍ଧୁଛି ତାହେଲେ ମୁଣ୍ଡ ବିନ୍ଧା ମଧ୍ୟ କମିଯାଇଥାଏ। ପଦ୍ମନାଡ଼ରେ ଯେହେତୁ ଭିଟାମିନ୍ ସିର ମାତ୍ରା ଅଧିକା ରହିଛି ଏବଂ ଡାଇଟେରୀ ଫାଇବର୍ସର ମାତ୍ରା ଅଧିକା ରହିଛି, ସେଥିପାଇଁ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଶ୍ୱାସ ରୋଗ ପରି ସବୁ ରୋଗ ଭଲ କରିଥାଏ। ଶ୍ୱାସ ରୋଗରେ ଯେପରି କାଶ, କଫ, ଜ୍ୱର, ଟ୍ୟୁବରକ୍ୟୁଲୋସିସ୍ କିମ୍ବା ଆମେ ତାକୁ ଟିବି ବୋଲି କହିପାରିବା ଏବଂ ଆସ୍ଥମା ପରି ସବୁ ରୋଗ ଭଲ ହୋଇଥାଏ। ତା ସହିତ ଆପଣଙ୍କର ଯଦି ପେଟରେ କୌଣସି ପ୍ରକାର ଅସୁବିଧା ହେଉଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ପଦ୍ମନାଡ଼ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହୁଛି ଏବଂ ପଦ୍ମନାଡ଼ ଆମର ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆପଣଙ୍କ ସହିତ ପୁଣି ଦେଖା ହେବ।
କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର ତାହେଲେ ଆପଣ ଆମ ଡେସ୍କ୍ରିପ୍ସନ୍ ଚେକ୍ କରିପାରିବେ। ଡେସ୍କ୍ରିପ୍ସନ୍ରେ ଆମର ଅନ୍ୟ ବହୁତ ପ୍ରକାର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି। ତ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦରକାର ସେଥିପାଇଁ ଆପଣ ଲିଙ୍କ୍ରେ କ୍ଲିକ୍ କରିପାରିବେ ଏବଂ ସେ ଭିଡ଼ିଓଟା ଦେଖିପାରିବେ। ତ ଆଜି ପାଇଁ ଏତିକି।